ଦେଖନ୍ତୁ ଆଜି ହେଉଛି ମୋ ଭାଇ ଆଉ ଭାଉଜଙ୍କର ଆନିଭର୍ସରୀ। ଆମେ ପୁରା ଜୋରସୋରରେ ଲାଗି ପଡ଼ିଛୁ, ପୁରା ମସ୍ତି ତ ଚାଲିଛି ପୁରା ଧୁମ୍। ଏବେ କେକ୍ କାଟାକାଟି କଲେ ମୋ ଭାଇର ଭାଉଜର। ଆମେ ତ ପୁରା ବହୁତ ମସ୍ତି କରୁଥିଲୁ, କାରଣ ଏଇଟା ପ୍ରଥମ ଆନିଭର୍ସରୀ ନା ମୋ ଭାଇ ଭାଉଜଙ୍କର, ସେଥିପାଇଁ ଆଗ କେକ୍ କାଟିଦେଲୁ। ତାପରେ ବି ଆମର ଫ୍ୟାମିଲି ସମସ୍ତେ ଥିଲେ ନା, ସମସ୍ତେ ବୋଲି ଅଧା ଲୋକ ଆମର ନଥିଲେ, ତଥାପି ହଉ ତାଙ୍କୁ ମିସ୍ କରିବା ଅପେକ୍ଷା ଆଉ ତାଙ୍କ ଫଟୋ ଛାଡ଼ିଦେବୁ, ଟିକେ ଜଳେଇଦେବୁ ତାଙ୍କୁ ଆଉ ତାପରେ ଏମିତି କେକ୍ କାଟିକି ସମସ୍ତେ ଭାଇ ଆଉ ଭାଉଜକୁ ଖୁଆଇଲେ, ତାପରେ ସମସ୍ତଙ୍କୁ ଖୁଆଇଲେ। ତାପରେ ଆମେ ଆମର ଫଟୋ ସୁଟ୍ କଲୁ, ବହୁତ ସାରା ଫଟୋ ଉଠେଇଲୁ। ତାପରେ ଭାଉଜ ଦେଖୁନ ଖାଇ ଚାଲିଛନ୍ତି। ତାପରେ ଫଟୋ ସୁଟ୍ କଲୁ, ତାପରେ ସମସ୍ତେ ଫ୍ୟାମିଲି ମେମ୍ବର ଥିଲେ, ଫଟୋ ସୁଟ୍ କଲୁ। ମୋ ଭାଉଜ କହୁଛି ଏମିତି ଉଠା ସେମିତି ଉଠା। ଇଏ ମୋ ଜେଜେମା, ଇଏ ହେଉଛନ୍ତି ମୋ ମମି, ଇଏ ହେଉଛନ୍ତି ମୋ ଭାଉଜ, ମୋ ନାନୀ, ଆଉ ମୋ ଭାଇ ତ ସିଆଡ଼େ ଯାଇଛି। ଇଏ ଗୋଟେ ତାଙ୍କ ପୁଅ, ଆଉ ଇଏ ହେଉଛି ମୋ ବିନି ଖୁଡ଼ି, ଇଏ ହେଉଛି ଆମ ବଡ଼ ବୋଉ, ଇଏ ମୋ ମାମା। ଆଉ ଦେଖନ୍ତୁ ଖାଲି କେକ୍, ଇଏ ତାଙ୍କର ଡାଇବେଟିସ୍ ଅଛି ନା, ସେ କହୁଛନ୍ତି ମୁଁ କେକ୍ ଖାଇବିନି। ମୋ ଭାଉଜ କହୁଛନ୍ତି ଜବରଦସ୍ତି ଖାଅ ଖାଅ, ତ ସେ କହିଲେ ଅଛି ମୁଁ ଟିକେ ଖାଇବି। ତାଙ୍କ ଡାଇବେଟିସ୍ ନା, ସେଥିପାଇଁ ସେ ଡରୁଛନ୍ତି ଖାଉନାହାନ୍ତି, ଟିକେ ନାକୁ ଖାଇଦେଲେ। ତାପରେ ସେ ଟାଟା କରିକି ତାଙ୍କର ପଳେଇଲେ। ଆମର ସବୁ ଚାଲିଲା, ଆମେ ସବୁ ଖୁଆଖୁଇ କଲୁ। ମୋ ଖୁଡ଼ି ମୋ ଭାଉଜ ଖୁଆଇଲେ। ମୁଁ କହୁଛି ମୋତେ କେକ୍ ଫେକ୍ ନା, ୟା ଭଳିଆ ଭଉଣୀ କିଛି ଲାଗୁନି। ଭଉଣୀ ଏଠି କେତେ ପିଟିବ, କେତେ କଷ୍ଟରେ କରୁଛି। ତାପରେ ଏମାନଙ୍କର ତ ଚାଲିଛି ମସ୍ତି। ତାପରେ ମୋ ମମି କହିଲେ ମୋତେ ଟିକେ ଖୁଆଇବୁନୁ କେକ୍, ନିଜେ ଖାଇଯାଉଛି। ସେ ମୋତେ ଟିକେ ଖୁଆଇଦେଲା, ମୁଁ ଟିକେ ଖାଇଦେଲି। ମୋ ଖୁଡ଼ି ଆସିକି ଟିକେ ମୋତେ ଖୁଆଇଦେଲେ, ସମସ୍ତେ ଟିକେ ଟିକେ ଖୁଆଇଦେଲେ। ମୁଁ କହିଲି କି ଶାନ୍ତି।